କିନ୍ତୁ ଶଙ୍ଖକୁ ନ ଦେଇକିରି ଅନ୍ୟକୁ ଦବାଟା ଭଲ। ପଦ୍ମରେ ଦିଅ ଧର, କାରଣ ନରେନ୍ଦ୍ର ମୋଦି କି ଦିଅ। କାରଣ ଏ ଶଙ୍ଖ ବାଲା ଯୋଉ ବାଟ ଗଢିଲାଣି ମଣିଷ ମାରିଦେବ, କାହାକୁ ରଖିବ ନାହିଁ। କାହିଁକି କାହାକୁ ରଖିବନି? ଦେଖ, କାହାକୁ ରଖିବ ନାହିଁ ହେଉଛି ମାନ ଦୁର୍ଯୋଧନ। କିନ୍ତୁ ସତ କଥା ଶାସ୍ତ୍ର ଯାହା କହୁଛି ଆମେ ଲୋକଙ୍କୁ ଶୁଣିକିରି କହୁନୁ। ଶାସ୍ତ୍ର କହୁଛି ଯେ ୟାକୁ ଭୋଟ ଦେବା ମାନେ ଏ ହେଉଛି ମାନ ଦୁର୍ଯୋଧନ। ବାସ୍ ମାନ ଦୁର୍ଯୋଧନ ଏଇ। କିନ୍ତୁ ସେ ଜନ୍ମ ହେଇଛି କଳିରେ, ସେ ବର ପାଇକିରି କିନ୍ତୁ ସଂହାର କରିବ। କଳି ଯୁଗର କାହାଣୀ ହେଉଛି ଏଇଠି। ଭୀମ ବହି ଲେଖିଛନ୍ତି ମାଳିକାରେ, ଯାହା ଏଇଟା ହେଉଛି ସେଇଆ ହବ। କିନ୍ତୁ ୟାକୁ ଭୋଟ ଦେବା ମାନେ ଦୁର୍ଯୋଧନକୁ, ୟାକୁ ଦୁର୍ଯୋଧନ ଇଏ। କିନ୍ତୁ ଏ ଲୋକଙ୍କୁ ଜୀବଜନ୍ତୁ ମାରିଦେବ, କାହାକୁ ରଖିବନି। କାରଣ ରଜାଙ୍କର ଜମିରେ ରଜା କେବେ ଗଛ ଲଗାଏ? ବାସ୍ ରଜା ଯଦି ହେଇଥାନ୍ତା ପ୍ରଜାଙ୍କର ଜମିରେ ଗଛ ଲଗାଏ।